ବନ୍ଧୁଗଣ ନମସ୍କାର, ଜୟ ଭୀମ, ଜୟ ସମ୍ବିଧାନ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ଯୋଗୁଁ ଭିଡ଼ିଓ ବନାଇବା ପାଇଁ ଆମେ ଲଗାତାର ଭାବେ ଚେଷ୍ଟା କରୁଛୁ। ମାତ୍ର ସମୟ ଅଭାବରୁ ଭିଡ଼ିଓ ବନାଇ ପାରୁନଥିବାରୁ ସେଥିପାଇଁ ବେଳେବେଳେ ଦୁଃଖ ଲାଗୁଛୁ, ସେଥିପାଇଁ ଦୁଃଖିତ ଏବଂ କ୍ଷମା ଚାହୁଁଛୁ। ଆଜି ଆମେ ଭାରତୀୟ ସମ୍ବିଧାନର ଆର୍ଟିକଲ 1 ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଗୋଟେ କଥା ଆପଣ ଜାଣନ୍ତି କି ଆମ ଦେଶର ନାଁ ଇଣ୍ଡିଆ ଅର୍ଥାତ୍ ଭାରତ, ହିନ୍ଦୁସ୍ତାନ ନୁହେଁ। ଏକଥା ମୁଁ କହୁନି, ଏକଥା ଆମ ଦେଶର ସମ୍ବିଧାନର ଆର୍ଟିକଲ 1ର ଲେଖା ଅଛି। ତ ଆର୍ଟିକଲ 1 କ'ଣ କହିଲା? India, that is Bharat, shall be a union of states. ଅର୍ଥାତ୍ ଇଣ୍ଡିଆ ବା ଭାରତ ରାଜ୍ୟମାନଙ୍କର ଏକ ସଂଘ। ଯେଉଁମାନେ ବାରମ୍ବାର କହନ୍ତି ହିନ୍ଦୁସ୍ତାନ ହିନ୍ଦୁସ୍ତାନ, ଏକଥା ଭୁଲ କଥା। ଭାରତର ସମ୍ବିଧାନର କୌଣସି ଜାଗାରେ ବି ଉଲ୍ଲେଖ ନାହିଁ ଆମ ଦେଶର ନାଁ ହିନ୍ଦୁସ୍ତାନ ବୋଲି। ସେଥିପାଇଁ ଆର୍ଟିକଲ 1 କହିଲା India, that is Bharat. Article 1ର clause 2 କହିଲା ଭାରତର ରାଜ୍ୟମାନଙ୍କର ନାମ ଏବଂ କେନ୍ଦ୍ର ଶାସିତ ରାଜ୍ୟମାନଙ୍କର ନାମ କ୍ଲଜ୍ 2ରେ ଉଲ୍ଲେଖ ରହିଛି। କ୍ଲଜ୍ 3 କହିଲା ଭାରତର ଭୂଭାଗ, ଅର୍ଥାତ୍ ରାଜ୍ୟମାନଙ୍କର ଭୂଭାଗ, କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ଭୂଭାଗ ଏବଂ ଭବିଷ୍ୟତରେ ଅର୍ଜିତ ହେବାକୁ ଥିବା ଭୂଭାଗର ବିସ୍ତୃତ ବିବରଣୀ ଆର୍ଟିକଲ 1ରେ ଲେଖା ଅଛି। ତେଣୁ ଆପଣମାନେ ଲଗାତାର ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପୂର୍ବ ଭଳି କରୁଥାନ୍ତୁ। ଆପଣମାନଙ୍କ ପାଇଁ ଆମେ ଭବିଷ୍ୟତରେ ସମ୍ବିଧାନର ବିଭିନ୍ନ ଦିଗ ଏବଂ ତମାମ ଆର୍ଟିକଲ ବିଷୟରେ ଭିଡ଼ିଓ ନେଇକି ଆସୁଛୁ। ରହୁଛୁ, ଜୟ ଭୀମ, ଜୟ ସମ୍ବିଧାନ।